ଗାଧୋଇବାର ମଜା ଯେଉଁ ନା, ଆମ ଘରେ କୌଣସି ସାୱାରରେ ଗାଧୋଇବାରେ ସେ ମଜା ନାହିଁ। ଝରଣା ପାଣିରେ ଗାଧୋଇବ ଯେଉଁ ମଜା ତା'ର ଆମ ସାୱାର ପାଣିରେ ଜମା ନାହିଁ। ଆଉ ଆପଣମାନେ ବି ଭାବୁଛି କେବେ ଗାଧୋଇଥିବେ ଝରଣାରେ, ଜାଣିଥିବେ ଝରଣାର ମଜା କେମିତି। ଏମିତିରେ ଲୋକମାନେ ବହୁତ ଗାଧୋଉଛନ୍ତି ଭଲ। ଫାଇନାଲି ଆମେ ପୁରା ଟପ୍ର ଝରଣାରେ ପହଞ୍ଚିଗଲୁ। ଏଇଟା ବି ପୁରା ଟପ୍। ୟା ପରେ ଏଇଟା ଗୋଟେ ୱାଟରଫଲ୍। ୟା ପରେ ଆହୁରି ଛୋଟ ଛୋଟ ତଳକୁ ତଳ ପାଉଛ ଟାଇପ୍ର ସିଡ଼ି ହିସାବର ତଳକୁ ତଳକୁ ଆହୁରି 3ଟି ଅଛି। ଝରଣାରେ ଏନ୍ଜୟ କରିସାରୁ ସାରୁ ଆମ ମନରେ ଗୋଟେ କ୍ୱେଶ୍ଚିନ୍ ଆସିଲା କି ଝରଣାର ପାଣି ଗୁଡ଼ାକ ଆସୁଛି କେଉଁଠୁ। ତାକୁ ଖୋଜିବା ପାଇଁ ଆମେ ବାହାରିଗଲୁ ପୁରା ଉପରକୁ, ପାହାଡ଼ ଉପରକୁ। ଦେଖିବା କେଉଁଠି ଅଛି, କେଉଁଠୁ ବାହାରୁଛି ଆମ ପାଣି ଗୁଡ଼ା। ଏମିତି ଛୋଟ ଛୋଟ ଜାଗାମାନଙ୍କରୁ ଛୋଟ ଛୋଟ ପଥର ତଳୁ ପାଣି ମିଶିକି ସବୁ ବାହାରିକି ପାହାଡ଼ ତଳେ ଏତେ ଗୋଟେ ଝରଣା ଗୋଟେ ସୃଷ୍ଟି ହେଇଯାଇଛି, ଯେଉଁଟାକୁ ଦେଖିଲେ କେହି ଭାବିପାରିବେନି କି ଏଇଟା ଏଇ ଛୋଟ ଛୋଟ ପଥର ତଳମାନଙ୍କରୁ ପାଣି ଆସୁଛି। ଫାଇନାଲି ଆମେ ଦେଖିଦେଲୁ। ବର୍ତ୍ତମାନ ଯିବା ପାହାଡ଼ ଉପରକୁ। ତ ଫାଇନାଲି ଆମେ ପାହାଡ଼ ଉପରକୁ ପହଞ୍ଚିଗଲୁ। ଆଉ ମୁଁ ଆଉ ଡିଲେଶ୍ୱର ଭାଇଙ୍କର ମଜା। ଡିଲେଶ୍ୱର ଭାଇଙ୍କ ଏକ୍ସପ୍ରେସନ୍ ଦେଖ। ଡିଲେଶ୍ୱର ଭାଇ ବହୁତ ଖୁସି ଅଛନ୍ତି ଜଣାପଡ଼ୁଛି ପାହାଡ଼ ଉପରେ। ଓ ଭାଇ, ହ୍ୱାଟ୍ ଏ ଭିଉ, ନାଇସ୍। କେମିତି ଦେଖାଯାଉଛି କହିପାରିବେନି, ବାକି ଯଦି ଆପଣ ରିଏଲ୍ରେ ଆସିବେ ଏଠାକୁ ଆପଣ ଦେଖିବେ ବହୁତ ବଢ଼ିଆ ଭିଉ ଦେଖାଯାଉଛି। ଏପଟେ ମହାନଦୀର ପାଣି, ସେପଟେ ବୁର୍ଲା ଟାଉନ୍, ମଝିରେ ପାହାଡ଼। ଓ ଏଇଟା ହେଉଛି ଫାଇନାଲ୍ ଭିଉ, ଯେଉଁଟାକି ମୁଁ ଟ୍ରାଏ କରିଛି ଟିକେ ଦେଖାଇବା ପାଇଁ। ଚାରିପଟେ ଜଣା ନାହିଁ କେତେ ଦୂର ଦେଖାଯାଉଛି, ଫିର୍ ବି ଯାହା ଜଣାପଡ଼ୁଛି ଠିକ୍ ଦେଖାଯାଉଥିବ। ଗାଇସ୍, ଭାବୁଛି ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ନିଜ ଫ୍ରେଣ୍ଡମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ ସେୟାର କର, ସବସ୍କ୍ରାଇବ୍ କର। ବାସ୍ ଏତିକି ରିକ୍ୱେଷ୍ଟ।